ତମେ ବଡ ଘରର ଝିଅ, ମୁଁ ଗୋଟେ ମାମୁଲି ଅଟୋ ଡ୍ରାଇଭର। ହେ ରାଜୁ, ଅଟୋ ଡ୍ରାଇଭର ବୋଲି ସେ କଣ ମଣିଷ ନୁହଁ? ଡ୍ରାଇଭର ବୋଲି ସେ କଣ କାହାକୁ ଭଲ ପାଇପାରିବନି? ତାର ଇଚ୍ଛା ମନ ଭଲ ପାଇବା କିଛି ବି ନାହିଁ। ତାର ବି ଇଚ୍ଛା ଅଛି, ସିଏ ବି ମଧ୍ୟ ପ୍ରେମ କରିପାରିବ। ସବୁ ପରେ ବି ଉଚ୍ଚ ନିଚର ତାରତମ୍ୟ ଥାଏ ମ୍ୟାଡାମ। ରାଜୁ, ଆମ ଭିତରେ ଥିବା ସେ ତାରତମ୍ୟକୁ ମୁଁ ହଟେଇ ଦେବାକୁ ଚାହେଁ। ମୋ କାଟସ ଖଣ୍ଡନକୁ ବୋଲି ମୁଁ କିନ୍ତୁ ତମ ଭିତରେ ହଜିଯିବାକୁ ଚାହେଁ। ପାଦ ପୋଛିଥିବା ପା ପଛାଟାଏ ମୁଁ। ଏ ପାଦ ପୋଛୁଥିବା ପା ପଛଟାକୁ ଚାମର କରିବାକୁ ଚେଷ୍ଟା କଲେ ଧୂଳିରେ ଆପଣ ଅଣନିଶ୍ୱାସୀ ହେଇଯିବେ ମ୍ୟାଡାମ। ଅଣନିଶ୍ୱାସୀ ସେଇ ଧୂଳିଚର ଭିତରେ ଦେଖିବାକୁ ଚାହେଁ ମୁଁ ତମର ପ୍ରତିଛବି। ତମରି ପରେ ସେଇ ମୋ ଜୀବନର ମୁଁ ସବୁ ସୁଖ ସାଉଁଟିବାକୁ ଚାହେଁ। ନାଇଁ ମ୍ୟାଡାମ, ଆପଣଙ୍କ ବାରଣ୍ଡାର ତଳ ପାହାଚକୁ ତକିଆ କରିବାକୁ ଚେଷ୍ଟା କଲେ ଏ ସମାଜ ତମକୁ ପାଗେଳି କହିବ। ମୁଁ ତମ ପ୍ରେମରେ ପାଗଳି ହେଇସାରିଛି। ମୁଁ ତମକୁ ନ ପାଏ ସତରେ ରାଜୁ ମୁଁ ମରିଯିବି। ମୁଁ ଏମିତି ଅବୁଝ ନଇ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୋ ମନ କଣ ଚାହେଁନି ତମେ କଣ ଲାବଣ୍ୟବତୀକୁ ଜୀବନ ସାଥୀ କରିବ? ରାଜୁ ହେଲେ ମୋ ପରା ବାମନ ଥାଏ, ଚାନ୍ଦକୁ ଧରିବାକୁ ବୃତ ଚେଷ୍ଟା କରିବେ କାହିଁକି? ଚାନ୍ଦକୁ ତ ତମ ହାତ ପାହାନ୍ତାରେ ଧରା ଦେଇଛି। ତମେ ଯଦି ତାକୁ ହାତ ଛଡା କରିଦେବ ତାହେଲେ ସମାଜ ତମକୁ ବୋକା ବୋଲି କହିବ। ସେସବୁ ସହିପାରିବି ମ୍ୟାଡାମ। ତମକୁ ଜୀବନ ସାଥୀ ତମ ଓଠରେ ଯଦି ହସ ଟିକା ନ ଦେଇପାରିବି ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି ମ୍ୟାଡାମ। ରାଜୁ ତମେ ମତେ ଶସ୍ତା ଶାଢୀ ପିନ୍ଧିବାକୁ ଦେଇପାରିବୁନି, ମତେ ଗୋଟେ ଶାଗ ପଖାଳ ଖାଇବାକୁ ଦେଇପାରିବୁନି। ଦେଖ ରାଜୁ, ତୋ ସକା ସୁନ୍ଦର ମୋ ପାଖରେ ଥିଲେ ମୋର କିଛି ବି ଦରକାର ନାହିଁ। ମ୍ୟାଡାମ, ଫୁଲ ସହରକୁ ଛାଡି ମରୁଭୂମିର ଡହ ଡହ ତାତିରେ ଘର କରିପାରିବ ତ? ସେଠି ଖାଲି କଟାସ ବୃକ୍ଷ, ଖାଦ୍ୟ ବଦଳରେ ନିଜ ରକ୍ତକୁ ନିଜେ ଆହାର କରିପାରିବ ତ? ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଜୀବନ ଛକରେ ମଣିଷ ହାତରେ ତମରି ମଣିଷକୁ ହାତ ଛଡା କରି ମୁଁ ସାରା ଜୀବନ ପସ୍ତାଇବାକୁ ଚାହେଁନି। ମୁଁ କିନ୍ତୁ ତମ କଥାରେ ପାଗଳ ହେଇପାରିବିନି। ନା, ମୁଁ କିନ୍ତୁ ତମ କଥାରେ ପାଗଳ। ରାଜୁ ଶୁଣିପାରୁଛୁ? ଘଘରିଟା କିପରି ବର୍ଷାର ପୂର୍ବ ସୂଚନା ଦେଲାଣି। କିଏ କିଏ ତମେ? ସେ ପ୍ରଶ୍ନଟି ଆମେ ନିଜକୁ ଜାଣିବି। ତତେ କି